ଗୋଟେ ଦିନ ଜଙ୍ଗଲରେ ବିଲୁଆ ଗଧ ପାଖକୁ ଆସିକି ପହଞ୍ଚିଲା ଆଉ କହିଲା, ଆପଣଙ୍କୁ ବାଘ ମହାରାଜ ଖୋଜୁଥିଲେ, ୟାଦ କରୁଥିଲେ। ଗଧ ସେ କହିଲା, ମୋତେ କାହିଁକି ସେ ଖୋଜିବେ, ମୋତେ କାହିଁକି? ଆରେ, ତୋତେ ଖୋଜିଲେ ଏଥିପାଇଁ ନା, ତୋ ଭଳିଆ ଜଙ୍ଗଲରେ ଏତେ ସୁନ୍ଦର ଆଉ ବଳିଷ୍ଠ ଚେହେରା କାହାର ଅଛି? ସେଥିପାଇଁ ତୋତେ ଖୋଜୁଥିଲେ ଯେ ସେ ତୀର୍ଥଯାତ୍ରା କରିବାକୁ ବାହାରିଛନ୍ତି, ତ ତୋତେ ଜଙ୍ଗଲର ରାଜା କିଛି ଦିନ ପାଇଁ ବନେଇବେ ସେ ଆସିଲା ପର୍ଯ୍ୟନ୍ତ। ତ ଯା, ତାଙ୍କ ପାଖରେ ଦେଖା କର। ଏ କଥା ଶୁଣି ଗଧ ପୁରା ଖୁସିରେ ଫାଟିଗଲା ଏବଂ ବାଘ ପାଖକୁ ପହଞ୍ଚିଲା ଯାଇକି। ତ ବାଘ ଗଧକୁ ଦେଖି ହାମଲା କରି ପକାଇଲା, ତାପରେ ଆକ୍ରମଣ କଲା ଏବଂ ଆକ୍ରମଣ କରିବା ଭିତରେ ଗଧ ଯେସେ ତେସେ ଯେମିତି ହଉ ଖସିକି ସେଠୁ ପଳେଇ ଆସିଲା। ଆସିଲା ବେଳକୁ ବିଲୁଆ ପଚାରୁଛି, ଆରେ, କାହିଁକି ଧାଇଁଲୁ, କ'ଣ ହେଲା? ଏଠୁ ଗଧ କହୁଛି, ଧୋକାବାଜ ସିଏ, ମୋତେ ରାଜା କ'ଣ କରିବେ, ମୋତେ ମୋ କାନ ଖାଇଗଲେ। ଆରେ ମୂର୍ଖ, ତୁ ଏତିକି ଜାଣିନୁ, ରାଜମୁକୁଟ ତୋ କାନରେ ଯୋଡ଼ ଲମ୍ବା ଲମ୍ବା କାନ, ତ କାନ ଥିଲେ ରାଜମୁକୁଟ ଆସିପାରିବନି ନା, ସେଥିପାଇଁ ସେ ତୋ କାନକୁ ଖାଇକି ତୋ କାନକୁ ନେଇଗଲେ ଏବଂ ରାଜମୁକୁଟ ଆସିବ ନା। ଓହୋ, ଏମିତି କଥା କି? ତ ଏଇ କଥା ଶୁଣିକି ଗଧ ପୁଣି ଥରେ ଲେଉଟିକି ଗଲା। ଏଇଥର ଗଲା ପରେ ବାଘ ପୁଣି ଥରେ ଆକ୍ରମଣ କରିଦେଲା। ଆକ୍ରମଣ କରିବା ପରେ ଗଧ ପୁଣି ଥରେ ଯେମିତି ସେମିତି ଖସିକି ଦୌଡ଼ିଲା। ଦୌଡ଼ିଲା ପରେ ବିଲୁଆ ଦେଖିଲା, ଆରେ ଆରେ, ପୁଣି କାହିଁ ଧାଇଁଲୁ, କ'ଣ ହେଲା ଅସୁବିଧା? ନା, ଆରେ ଧୋକାବାଜ, ମୋତେ ତୁ ଏତେ କଥା କହୁଥିଲୁ, ଦେଖ ବାଘ ମୋତେ ପୁଣି ଥରେ ଆକ୍ରମଣ କଲା। ହଁ, ଆରଥର ମୋତେ ଆକ୍ରମଣ କଲା, ମୋ ମୁକୁଟ ପିନ୍ଧିବି ବୋଲି କାନ ଖାଇଗଲା। ଏଥର କ'ଣ କାନ ମୋର ଖାଇଛି? ଏଥର ମୋ ଲାଙ୍ଗୁଡ଼ ଖାଇଦେଇଛି। ଆଉ ଲାଙ୍ଗୁଡ଼ କ'ଣ ମୋ ମୁକୁଟରେ, ମୁକୁଟଟା କ'ଣ ମୋ ଲାଙ୍ଗୁଡ଼ ବାଟେ ପଶିବ କି? ତ କାହିଁ ଖାଇଲା? ନା, ଆରେ ମୂର୍ଖ, ତୁ ଏତିକି ବୁଝେ, ଯେତେବେଳେ ତୁ ରାଜଗାଦିରେ ବସିବୁ, ଲାଙ୍ଗୁଡ଼ଟା ଯେତେବେଳେ ଥିବ ତୁ ବସିଲା ବେଳେ ସେଇଟା ଅସୁବିଧା ହେବ ନା ନାହିଁ? ନା, ହୋ ହୋ, ଏମିତିଆ କଥା କି? ଏଇଟା କହିକି ଗଧ ପୁଣି ଥରେ ବାଘ ପାଖକୁ ଗଲା ଏବଂ ଏଥର ବାଘ ଆକ୍ରମଣ କରିକି ଗଧକୁ ପୁରା ଖାଇଗଲା। ଖାଇଗଲା ପରେ ଉଡ଼ି ମାରିକି ବାଘ ବିଲୁଆକୁ କହୁଛି, ଆରେ, ମୁଁ ତା'ର ସବୁ ଅଙ୍ଗକୁ ଖାଇଦେଲି, କିନ୍ତୁ ମୁଁ ତା'ର ଦିମାଗଟାକୁ କେଉଁଠି ପାଇଲିନି। ବିଲୁଆ ସେଠୁ କହୁଛି, ମହାରାଜ, ଯଦି ତା'ର ଦିମାଗ ଥାନ୍ତା, ଦୁଇ ଥର ଧୋକା ହେଲା ପରେ କ'ଣ ସିଏ ପୁଣି ଥରେ ଆପଣଙ୍କ ପାଖକୁ ଆସିଥାନ୍ତା ଏବଂ ଆପଣଙ୍କର ଭୋଜନ ବନିଥାନ୍ତା କି? ତେଣୁକରି ତା'ର ଦିମାଗ ହିଁ ନାହିଁ। ତ ଏଇ ଗପରୁ ଆମେ ଏଇଆ ଶିଖିଲେ ଯେ ଆପଣ ଯେକୌଣସି ବି କାମ କରିବେ, ଥରେ, ଦୁଇଥର, ତିନିଥର ଭାବି ଚିନ୍ତି କାମ କରିବେ, ତାପରେ ସେ କାମ ହିଁ କରନ୍ତୁ। ତ ଆଖି ବୁଜିକି କୌଣସି କାମ କରନ୍ତୁ ନାହିଁ ଏବଂ ସମସ୍ତଙ୍କ କଥାକୁ ସଠିକ୍ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ନମସ୍କାର।